ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗର ଅତିରିକ୍ତ ଶାସନ ସଚିବ ରାଜେନ୍ଦ୍ର ପଟ୍ଟନାୟକ ଅଚାନକ ଭାବେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକକୁ ଗସ୍ତ କରିଥିଲେ। ସୂଚନା ଅନୁସାରେ ଦେଓଗାଁ ବ୍ଲକ ଏକ ଜଳବିହୀନ ବା ଶୁଖିଲା ଅଞ୍ଚଳ ଭାବେ ଜଣାଶୁଣା। ଦେଓଗାଁ ବ୍ଲକର ଜୀବନରେଖା କୁହାଯାଉଥିବା ସୋନଗଡ଼ ନଦୀ ଉପରେ ଗୋଟିଏ ବ୍ରିଜ୍ ନିର୍ମାଣ ଏବଂ ବର୍ଷା ଋତୁରେ ବହିଯାଉଥିବା ପାଣିର ଉଚିତ ସଂରକ୍ଷଣ ବିଷୟରେ ଚାଷୀ ନେତା ଲକ୍ଷ୍ମଣ ମେହେର ଏବଂ ଅଞ୍ଚଳର ବିଭିନ୍ନ ଚାଷୀ ଶ୍ରୀ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ବ୍ରିଜ୍ କରିବା ପାଇଁ ଦୀର୍ଘ 15 ବର୍ଷ ପୂର୍ବରୁ ଦାବି ହୋଇଆସୁଛି। ସୋନଗଡ଼ ବ୍ରିଜ୍ ହେଲେ ଦେଓଗାଁ ବ୍ଲକର 18 ଖଣ୍ଡ ଗାଁ ଏବଂ ବଲାଙ୍ଗୀର ବ୍ଲକର 5 ଖଣ୍ଡ ଗାଁକୁ ଜଳସେଚନ ହୋଇପାରିବ ବୋଲି ଚାଷୀ ନେତା ଲକ୍ଷ୍ମଣ ମେହେର କହିଛନ୍ତି। ଲକ୍ଷ୍ମଣ କୁମାର ମେହେର ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଓଗାଁ ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଏବଂ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର ପୂର୍ବତନ ସଭାପତି। ଗତକାଲି ରାତିରେ ଆମେ ଜାଣିବାର ଲାଗି ପାଇଲୁ ଯେ ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗର ଯିଏ ଅତିରିକ୍ତ ଶାସନ ସଚିବ ଅଛନ୍ତି ରାଜେନ୍ଦ୍ର ପଟ୍ଟନାୟକ, ଭବାନୀପାଟଣାରୁ ବଲାଙ୍ଗୀର ତାଙ୍କର ଫେରବାର ଥିଲା। ତାଙ୍କର ସାଙ୍ଗରେ ଗତକାଲି ରାତିରେ ମୁଁ ଯୋଗାଯୋଗ କରିଥିଲି ଏବଂ ଆଜି ଯେଉଁ ଚାଷୀମାନଙ୍କର ଏବଂ କିଛି ଆମର ନିର୍ବାଚିତ ପ୍ରତିନିଧି ସରପଞ୍ଚ ସମିତି ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍ ଆସିକି ଏ ଜାଗାରେ ଉପସ୍ଥିତ ରହିକରି ଆଲୋଚନା କଲେ ରାଜେନ୍ଦ୍ର ପଟ୍ଟନାୟକ ସାଙ୍ଗରେ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆମ ସୋନଗଡ଼ରେ ଗୋଟେ ବ୍ୟାରେଜ୍ ନିର୍ମାଣ କରିବାର ଲାଗି। ଆପଣଙ୍କର ସୋନଗଡ଼ ବ୍ୟାରେଜ୍ଟା ଆଜିର ଡିମାଣ୍ଡ ନୁହେଁ, ସେ ସୋନଗଡ଼ ବ୍ୟାରେଜ୍ଟା ହେଉଛି ଦୀର୍ଘ 15 ବର୍ଷ ଆଗର ଡିମାଣ୍ଡ ଦାବିଟା। ଇ ସୋନଗଡ଼ ବ୍ୟାରେଜ୍ ଯଦି ତିଆରି ହୋଇଯିବା ଦେଓଗାଁ ବ୍ଲକର 18 ଖଣ୍ଡ ଗାଁ ଏବଂ ବଲାଙ୍ଗୀର ବ୍ଲକର 5ଟା ଗାଁ ଜଳସେଚିତ ହୋଇପାରିବା, ପ୍ରାୟ 3100 ଏକର ଜମି ଜଳସେଚିତ ହୋଇପାରିବା, ଉଭୟ ଖରିଫ ଏବଂ ରବି ଚାଷ ହୋଇପାରିବା, ଯାହାର ଫଳରେ ଚାଷୀମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ବିକାଶ ହେବା। ବଲାଙ୍ଗୀରରୁ ରବିଚାନ୍ଦଙ୍କ ସହିତ ସୁଜାତା ମିଶ୍ରଙ୍କ ରିପୋର୍ଟ ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋର୍ରୁ।